जय जय जगन्नाथ, जय जय जगन्नाथ, जय जय जगन्नाथ। परात्पर परमेश्वर प्रभु जगन्नाथंकर प्रतीकात्मक विग्रह पतित पावन देवंकर दर्शन करुछंती। जय जगन्नाथ टीवी सीधा प्रसारण कार्यक्रम विविध प्रकार पुष्पमाल पतित पावन देव मंडित तो होई प्रभु तंकर भक्त मान को दर्शन दौरान भक्त मान से पवित्र सिंहद्वार मध्य प्रवेश करी दर्शन पूर्वक बैश पावछरे आराध्य देवता चतुर्धा मूर्ति को दर्शन करने निम्ते भक्ति सहकारे अपेक्षा करथिले आपण प्रभुंकर टिके दर्शन करिवे दिव्य भव्य ध्वजा बंधार सेवार दर्शन किभली भाव ध्वजा बंधा हेब कुमुद हनुमान निकटे पहुँची से चुनरा सेवक प्रणाम करुचंती हनुमान भक्ति सहकारे प्रणाम करी हनुमान से चरण धूली को टिके चरण स्पर्श करी मथारे लगे से तांकर सेवा को जीवे भक्त भक्ति ही करी थाए समस्त कहते भक्ति मनरे थिले ही भगवान कर दर्शन प्राप्ति हुए जे भक्ति किभली भाव आसी थाए भक्ति ही किए भक्ति किभली सृष्टि करिबा भक्ति जाग्रत करिबा तेणु प्रथमे देखिबे मन भितर जदि श्रद्धा आसी थाए श्रद्धारु ही आमे भक्ति पाइबा शिकुला दे तांकर सेवा करिबा पाई चुनरा सेवक आगबर होइचंती तेणु आमे जेतेबेले प्रभुंकर पाखु को जीवा से भक्ति को लेकिन जीवा भक्ति द्वारा ही भगवान कर भक्ति भक्त भगवान भक्त निकटरे भक्ति भक्ति भक्त एकाठी भगवान कर प्राप्ति तेणु ये नीलचक्र दर्शन सहित आपण पतित पावन बाना दर्शन करुचंती से पतित पावन बाना ही जेतिकी पतका सब ध्वजा लागी अच्छी से सब पतका उलागी चुनरा सेवक करी था भक्ति सहकारे जहाँ क्रिया करिबे भक्ति थिबो प्रभुंक पाखरे जो कार्य करिबा भक्ति सहकारे करिबा प्रभु को जहाँ अर्पण करिबा भक्ति सह अर्पण करिबा तेबे जाए प्रभु ग्रहण करिबे प्रभुंकर सत्ता मध्य अनुभव करिबा बिना भक्ति रे प्रभुंकर प्राप्ति हुए न था सेतिपाई भक्ति को मन भितर जाग्रत करिबा पाई सदा सर्वदा भगवत परायण भगवान कथा श्रवण कीर्तन भगवान कथा श्रवण ही श्रद्धा दृढ़ होई था प्रथमे जेतेबेले मन भितर श्रद्धा आसे भगवान ठारे चित्त को लगाइले भक्तिर विकास होई था श्रद्धार सहित ए हृदय को ए चित्त को प्रभु को पाखरे लगेबा ही भक्तिर विकास करिबा भगवान का प्रति आसक्ति बढ़िले प्रभु को प्रति आसक्ति बढ़िले भक्ति व्यसन रे परिणत हुए आसक्ति दरकार प्रभु को दर्शन करी प्रभु नाम कीर्तन करी प्रभु को स्मरण करी प्रभु को चिंता करी ये से भक्ति सहकार आज चुनरा सेवक तांकर सेवा को तांकर संपन्न करी पारुचंत कौनसी प्रकार कारण से समर्पित होइचंती समर्पित द्वारा ही से समस्त सेवा को संपन्न करी थांती बिना समर्पित भावरे महाप्रभु कौनसी सेवा को ग्रहण करती ना बिना भक्ति रे महाप्रभु कौनसी द्रव्य को ग्रहण करती ना दासियार कथा मन पकांतु श्रीफल टीए पठेई देइछि दासिया ब्राह्मण देवता तांको ग्रामरु आसुचंती श्रीक्षेत्र आसिबे कानेरे पड़ीगला दासिया कला हा बाड़ी नड़िया टीए पठेई देवा मो कालिया सांतंको पाई दासे कहिले ब्राह्मण को हे ब्राह्मण देवता आपण जाउचंती श्रीक्षेत्र कालिया सांतंकर पाखकु मोर ये श्रीफल दे दी
ଆପଣ ଦେବେ ନାହିଁ, କହିବେ ବାଲି ଦାସିଆ ପଠେଇଛି, ବାଲି ଗାଁର ଦାସିଆ, ସେ ହାତ ବଢ଼େଇ ନେବେ। ଚକିତ ହୋଇଛନ୍ତି, ଆଶ୍ଚର୍ଯ୍ୟ ହୋଇଛନ୍ତି ବ୍ରାହ୍ମଣ ଦେବତା। ତାହିଁ ବାଟରେ ଆସିଲା ବେଳେ ଚିନ୍ତା କରିଛନ୍ତି, ଦାସିଆ ଗୋଟିଏ ନଡ଼ିଆ ଦେଲା, ପୁଣି ଏ କଥା ଉଚ୍ଚାରଣ କରି କହିଲା, ଏ କଥାର ଏ ଶବ୍ଦର କେତେ ଶକ୍ତି ରହିଛି। ବ୍ରାହ୍ମଣ ଦେବତା ମଧ୍ୟ ପରୀକ୍ଷା କରିଛନ୍ତି ଦାସିଆକୁ, ସତରେ କ'ଣ କାଳିଆ ନେଇଯିବେ। ତାହିଁ ହେଲା, ଯେଉଁ ବାକ୍ୟ ଦେଇ ବା ଯେଉଁ ବାକ୍ୟ ଶୁଣି ଦାସିଆ ନଡ଼ିଆଟିଏ ଦେଇଥିଲେ, ସେଇ ବାକ୍ୟ ଯେତେବେଳେ ବ୍ରାହ୍ମଣ ଦେବତା ଉଚ୍ଚାରଣ କରିଛନ୍ତି, ପ୍ରଭୁ ଶ୍ରୀହସ୍ତ ମେଲେଇ ନଡ଼ିଆକୁ ଗ୍ରହଣ କରିଛନ୍ତି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଭକ୍ତିର ଭାବନାର ସେଇ ଦାସିଆ, ତେଣୁ ଭକ୍ତି ସହକାରେ ସେ ପଠେଇ ଦେଇଥିଲା। ଯେତେବେଳେ ଭକ୍ତି ଥାଏ, ପ୍ରଭୁ ସମସ୍ତ ଦ୍ରବ୍ୟକୁ ହାତ ପତେଇ ସେ ନେଇଯାଆନ୍ତି, ଦେବାକୁ ପଡ଼ିବନି, ଦେବାକୁ ପଡ଼ିନଥାଏ, ପ୍ରଭୁ ହାତ ବଢ଼େଇବେ ଦେ। ତେଣୁ ଆପଣ ଯେତେବେଳେ ତୁଳସୀଟିଏ ଆଣୁଛନ୍ତି, ମନ ଭିତରେ କେବେ ରଖିବେନି ମୁଁ 500 ଟଙ୍କିଆ ଗୋଟେ ତୁଳସୀ ନେଇକି ଆସିଛି, ମନ ଭିତରେ କେବେ ରଖିବେନି ମୁଁ 1000 ଟଙ୍କାର ଫୁଲ ଆଣିଛି କାଳିଆ ସାଆନ୍ତଙ୍କୁ ଦେବି, ମନ ଭିତରେ କେବେ ରଖିବେନି 3 କିଲୋ ଭଲ ଘିଅର ଗୋଟିଏ ଦୀପ ମୁଁ ଆଣିଛି, ଏ କଥା କେବେ ବି ମନ ଭିତରେ ରଖିବେନି। ଯଦି ମନ ଭିତରେ ଏ ଭାବ ରଖିକି ଯେକୌଣସି ଦ୍ରବ୍ୟ ଟିକିଏ ଦେବେ, ଚାଉଳିଆଟିଏ ଦିଅନ୍ତୁ, ଟଗର ଫୁଲଟେ ଦିଅନ୍ତୁ, ମହାପ୍ରଭୁ ତା କେବେ ବି ସେ ସ୍ପର୍ଶ କରିବେନି, ଧରିବା ଦୂରର କଥା। ସେଥିପାଇଁ ଦାସିଆ ଯେତେବେଳେ ନଡ଼ିଆଟିଏ ପଠେଇ ଦେଇଛି, ନଡ଼ିଆ ଧିଏରେ ରହିଛି ଦାସିଆର ଭକ୍ତି। ତେଣୁ ବ୍ରାହ୍ମଣ ଦେବତା ଯେତେବେଳେ ହାତ ଉଚ୍ଚାରଣ କରିଛନ୍ତି ଦାସିଆ କହିଥିବା କଥାକୁ, ଦୁଇ ହାତ ମେଲି ଆସିଛି ସେ ବ୍ରାହ୍ମଣ ଦେବତାଙ୍କ ପାଖକୁ ନଡ଼ିଆ ଚାଲିଯାଇଛି। ତେଣୁ ଆମେ ଭକ୍ତି ମନ ଭିତରେ ଜାଗ୍ରତ କରିବାକୁ ହେଲେ, ଭକ୍ତିକୁ ସୃଷ୍ଟି କରିବାକୁ ହେଲେ, ଆମେ ନିଶ୍ଚିତ ଭାବରେ ପ୍ରଥମେ ଭଗବତ ପରାୟଣ ହୋଇ ଭଗବାନଙ୍କ ନିକଟରେ ଭଗବାନଙ୍କର ନାମ ଶ୍ରବଣ କରିବା, କଥାକୁ ଶ୍ରବଣ କରିବା। ଭଗବାନଙ୍କର କଥା ଶ୍ରବଣରୁ ହିଁ ଶ୍ରଦ୍ଧା ଦୃଢ଼ୀଭୂତ ହୋଇଥାଏ। ତେଣୁ ଶ୍ରଦ୍ଧା ଯେତେବେଳେ ଦୃଢ଼ୀଭୂତ ହୋଇଯିବ, ଭଗବାନଙ୍କ ଠାରେ ଏ ଚିତ୍ତକୁ ଏ ହୃଦୟକୁ ଲଗେଇଦେବେ, ଭକ୍ତିର ବିକାଶ ହୋଇଥାଏ, ଭଗବାନଙ୍କ ପ୍ରତି ଆସକ୍ତି ଆସିବା ଦରକାର। ଭକ୍ତି ଯାହାର ବ୍ୟସନାତ୍ମିକ ତାର ମୁକ୍ତି ସୁଲଭ ହୋଇଥାଏ। ଭକ୍ତି ଯେତେବେଳେ ଉତ୍କୃଷ୍ଟ ହୁଏ, ସେତେବେଳେ ହିଁ ତା ଈଶ୍ୱରଙ୍କ ପାଖକୁ ନେଇଯାଇଥାଏ। ଭକ୍ତିର ଶକ୍ତି ଧୀରେ ଧୀରେ ପ୍ରଭୁ ହିଁ ସେ ଜାଗ୍ରତ କରେଇବେ, କିନ୍ତୁ ପ୍ରଥମେ ଆମକୁ ଭକ୍ତି ପାଖକୁ ଯିବାକୁ ପଡ଼ିବ। ଶୋଷ ଲାଗିଲେ ପାଣି ମାଠିଆ ପାଖକୁ ଯିବାକୁ ପଡ଼ିବ, ଗ୍ଲାସଟିଏ ଧରିବାକୁ ପଡ଼ିବ, ପାଣି ମୁନ୍ଦେ ପିଇବାକୁ ପଡ଼ିବ, କେତେକ କ୍ରିୟା କରିବାକୁ ପଡ଼ିଥାଏ। ଶୋଷ ହେଉଛି ବୋଲି ମାଠିଆ ପାଖରେ ବସି ଯଦି ଆମେ 100 ଥର 1000 ଥର ଜପ କରିବା, ପାଣିଆ ପାଣିଆ ପାଣିଆ, ପାଣି କେବେ ପାଟିକି ଯିବ ନାହିଁ। ଆମକୁ କ୍ରିୟା କରିବାକୁ ପଡ଼ିବ, ଲକ୍ଷ୍ୟ ପାଣି ପ୍ରତି ରହିବ, ପାଣି କିଭଳି ଭାବରେ ମୁଁ ପିଇ ମୋ ତୃଷାର୍ଥ ମେଣ୍ଟେଇବି। ତେଣୁ ମନ ଭିତରେ ଇଚ୍ଛା ରହିବ, ମୁଁ ଭଗବତ ପ୍ରାପ୍ତି ହେବି, ଭଗବାନଙ୍କ ନିକଟକୁ ଯିବି, ଭଗବାନଙ୍କର ସେବା କରିବି, ଭଗବାନଙ୍କର ନାମ କୀର୍ତ୍ତନ କରିବି, ଏ ମନ ଭିତରେ ଭାବନା ରହିବା ଦରକାର। ଯେମିତି ଚୁନରା ସେବକଙ୍କର ଯେତେବେଳେ ମନ୍ଦିରକୁ ଆସନ୍ତି, ମୁଁ ପ୍ରଭୁଙ୍କର ସେବା କରିବି, ପ୍ରଭୁଙ୍କର ସେବକ, ମୁଁ ସେବକ କୂଳରେ ଜନ୍ମ ହେଇଛି, ସେବା ମୋର ପ୍ରଥମ କର୍ମ ପ୍ରଥମ ଧର୍ମ। ତେଣୁ ଯେତେବେଳେ ସମର୍ପି ଯାଆନ୍ତି ପ୍ରଭୁ, ସେବା ଆପଣଙ୍କର ସେବା କରିବେ ଆପଣ, ଆମେ ହେଲୁ ନିମିତ୍ତ ମାତ୍ର, ସେ ସେବାକୁ ସ୍ୱତଃ ପ୍ରଭୁ କରେଇ ନିଅନ୍ତି। ପ୍ରତ୍ୟେକ ପତାକାକୁ ଯେତେବେଳେ ଉଲାଗି କରୁଛନ୍ତି, ସେଇ ସମସ୍ତ ପତାକାକୁ ଉଲାଗି ପତାକା ଅତି ଯତ୍ନ ସହକାରେ, ଯେମିତି ଆଜିର ପତାକାକୁ ଯତ୍ନ ସହକାରେ ତାଙ୍କର ନେଇଥାନ୍ତି, ଲାଗି ହୋଇଥିବା ପତାକା ଯେତେବେଳେ ଉଲାଗି କରୁଛନ୍ତି, ଦେଖନ୍ତୁ କିଭଳି ଭାବରେ ସଯତ୍ନ ସହକାରେ ଧରିଛନ୍ତି ଗୋଟିଏ ହାତରେ, ଗୋଟିଏ ହାତରେ ମଧ୍ୟ ସେ ଗଣ୍ଠି ଫାସ ଫିଟାଉଅଛନ୍ତି। ଏ ଗଣ୍ଠି ଫାସ ଫିଟାଉ ଫିଟାଉ ପ୍ରତ୍ୟେକ ଗଣ୍ଠିକି ଫିଟେଇ ପାରନ୍ତି,
जेते गंठी पड़ू फास पड़ू चुनरा सेवक फिटेबे गोटे गंठी से फिटे पारे ना सी पुणी कौ गंठी सी पुणी कौ गंठी जे चुनरा सेवक फिटे पारे ना कौन कई फिटे पारे ना सी हूँ शून्य गंठी जेते बड़े शून्य गंठी पतका ध्वजार पतित पावन पतकार शून्य गंठी पड़ी थाए जो दिन शून्य गंठी पड़ी थाए से पताकाटी को चुनरा सेवक अत्यंत जत्न सहकार भावप्रवणता हो पड़ते कहीं से शून्य गंठी जनकल्याण लगी थाए आश्चर्य कथा जनकल्याण लग पतित पावन शून्य गंठी ना जेब भी शून्य गंठी पड़ी थाए पताकारे से शून्य गंठी जेते बेले देखिबे शून्य गंठीर जल को जे पान करी थांती बंध्या दोष कटी थाए निसंतान संतान प्राप्ति हुई था घरे घरे कौनसी कलह कजिया कली कजिया कलह लागुची परिवेश दूषित रहुची नकारात्मक परिवेश रहुती सकारात्मक परिवेश से पताका खंडिये रखिदेले शून्य गंठी जो कहुचे एवं शून्य गंठी र जल को जेतेबेले देखिबे छोटो पिलाटिए आपणकर घरे सौची हटात सोइतिबो चमकी को उठता सी गोटे पिलामानकर रोग होता है माँ मैंने भयभीत हूँ तेणु एवं भी भक्त मैंने चिंता करती शून्य गंठीर पताका को जेतेबेले से शून्य गंठी पताका मांडी तले रखिबे पिलार से प्रकार लक्षण आ देखा ना शून्य गंठीर जलर शून्य गंठी को धोई ओदा करी की पानी पकी जल पकी से जल को टिके पिलार जीभरे मारिबे से मध्य प्रभुंकर कृपारु ये विश्वासर कथा ये ना कौन चेरमूली ना कौन से औषध ये भक्तिर कथा भक्ति विश्वास ही पताका द्वारा गंठी पड़ी ये शून्य गंठी ये पवन द्वारा ये गंठी सृष्टि होता है जो देखुं ये जो गंठी टी देखु जो नीलचक्र बंधा जाती बोध हुए ये आज ये शून्य गंठी कारण पताकार अग्रभाग पतकार अग्रभाग एभली भाव में छंदी होजे से शून्य गंठी हो जाती एकक पताकार पतित पावन पताका जो लगी ब्रह्मदंड एकक पताकार अग्रभाग पवन द्वारा एभली भाव में घूरी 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 से शून्य महाशून्य शून्य शून्य महाशून्य से परम ब्रह्म तेणु से शून्यतार प्रतीक मध्य प्रभु शून्य गंठी तंग पताकार पड़ी जाई थाए से शून्य गंठी की जेतेबेले पताकार थाए अत्यंत जनहितकारी ए पताका खंडिये महाप्रभुंकर हेई जाई थाए सदा सर्वदा महाप्रभु निश्चित भाव रे जनहित कार्य करती प्रभु सम मंगलमय ठाकुर हेउचंति प्रभु सृष्टिर मंगल चिंता ही प्रभु करी था से मंगलमय ठाकुर पाखरे जेते बेले भक्ति आसी थाए मंगलमय ठाकुर प्राप्ति दे था जे आम कौचे भक्ति किभली भाव रे भक्ति से भक्तिर जेते बेले आसीबापाई सृष्टि करिबापाई भक्तिर पाखकु जिबापाई केउटी रहिचे भक्ति ना प्रभुंकर नाम कीर्तन रे रहिचे भक्ति प्रभु को श्रद्धा करिबा प्रभु को कीर्तन करिबा प्रभु को कथा सुनिबा प्रभु प्रभु को पुराण भागवत ये सब सुनिबा निश्चित भाव में चित्त को भगवान पाखरे लगेबा भक्ति सृष्टि हेतिबो तेणु जेते बेले देखिबे आसक्ति बढ़ी जीव भगवान को प्रति बा भक्ति प्रति भगवान को प्रति आसक्ति बढ़िले भक्ति बेसनर परिणत होइथाय बेसन रे परिणत हेले धीरे धीरे देखिबे जहार बेसनात्मिक तार मुक्ति सुलभ होइथाय भक्ति जेतेबेले उत्कृष्ट होइजिवो सेतेबेले हि ईश्वरक प्राप्ति होइजिवो अर्थात ईश्वरक पाखकु भक्ति नै जाइथाय जे मुहूर्तक पई भगवान को ठरु विच्छिन्न न हुए से ही भक्त निज कर्म जंजाल भितरे रही जे भगवानंकर ठरु विच्छिन्न न हुए से ही भक्त जंगल को पळिले से भक्त हि परिवने का सहित संपर्क रहीबो नि केवल प्रभु सहित मोर सी भी भक्त सी जंजाल भितर रही प्रभु नाम को प्रभु ठार विच्छिन्न हम नई से भक्त हो
ତେଣୁ ପ୍ରଭୁଙ୍କୁ ଯେତେବେଳେ ପାଇବା ପ୍ରଥମେ ପ୍ରଭୁଙ୍କର ନାମ କୀର୍ତ୍ତନ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ଦରକାର, ସମର୍ପି ଯିବା ଦରକାର। କାରଣ ଭଗବାନ ନିଜେ ଯେତେବେଳେ ଦେଖିବେ ଭକ୍ତ ହିଁ ମୋଠାରୁ ବଡ଼ ବୋଲି ଭଗବାନ ସ୍ୱୀକାର କରନ୍ତି, ଭକ୍ତ ମୋଠାରୁ ବଡ଼ ଏ କଥା ଭଗବାନ କହିଛନ୍ତି। ପ୍ରେମ ଅନନ୍ୟ, କାରଣ ପ୍ରେମ ଥରେ ଭଗବାନଙ୍କୁ କରିବେ। ଯଦି ଭଗବାନଙ୍କୁ ସ୍ମରଣ କଲେ ସେ ତୁମକୁ ଭୁଲିବେ ନାହିଁ ଥରେ। ମାନେ ଏ କଥା କିଏ କେମିତି ନା, ଯେତେବେଳେ ଦେଖିବେ ପ୍ରଭୁଙ୍କୁ ଆମେ ଅନନ୍ୟ ଭାବରେ ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ଜପ କରିବା, ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ସ୍ମରଣ କରିବା, ନିଶ୍ଚିତ ଭାବରେ ସେ ପ୍ରଭୁ ହେଉଛନ୍ତି ଏଭଳି ଦେବତା। ଭଗବାନଙ୍କୁ ସ୍ମରଣ କଲେ ହିଁ କେବେ ବି ସେ ଭୁଲି ନଥାନ୍ତି ସେଇ ଭକ୍ତକୁ। ତେଣୁ ଦେଖିବେ ଥରେ ନାରଦ ବୈକୁଣ୍ଠପୁରକୁ ଆସି ଦେଖିଲେ ଭଗବାନଙ୍କ ଧ୍ୟାନରେ ବସିଛନ୍ତି। ଆସିଗଲେ ନାରଦ ସବୁଠିକି ଯିବେ, ନାରଦ ଆସିଛନ୍ତି ଦେଖିଲେ ବୈକୁଣ୍ଠରେ, ଯେତେବେଳେ ଆସି ପହଞ୍ଚିଛନ୍ତି ବୈକୁଣ୍ଠପୁରକୁ ଆସି ଦେଖିଲେ ଭଗବାନ ଧ୍ୟାନ ରହିଯାଇଛନ୍ତି। ନାରଦ ପଚାରିଲେ ପ୍ରଭୁ ଆପଣ କାହା ଧ୍ୟାନରେ ବସିଛନ୍ତି, ଆପଣ କ'ଣ ଧ୍ୟାନ କରୁଛନ୍ତି? ଭଗବାନ କହିଲେ ମୁଁ ମୋ ଭକ୍ତକୁ ଧ୍ୟାନ କରୁଛି, ମୁଁ ମୋର ଭକ୍ତକୁ ହିଁ ଧ୍ୟାନ କରୁଛି। ଭଗବାନ ନିଜର ପ୍ରିୟ ଭକ୍ତଙ୍କୁ ହିଁ ଧ୍ୟାନ କରନ୍ତି। ଯେ ଭଗବାନଙ୍କ ପାଖରେ ପ୍ରିୟ ହେବାକୁ ହେଲେ କିଭଳି ଭାବରେ ପ୍ରିୟ ହେବେ ସେ କଥାକୁ ଟିକେ ଚିନ୍ତା କରିବା ଦରକାର। କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତି ଭକ୍ତି ସହକାରେ ଚୁନରା ସେବକ ସମ୍ପନ୍ନ କରିଛନ୍ତି। ସେଇ ଭକ୍ତି ମିଶ୍ରିତ କର୍ପୂର ଆଳତିକୁ ଧରି ଆପାଦ ମସ୍ତକ କୁମୁଦ ହନୁମାନଙ୍କ ନିକଟରେ ସେ ଆଳତି କରିବା ପରେ ବାହ୍ୟ ପ୍ରଦେଶରେ ତୀର୍ଥରାଜ ମହୋଦଧି ସମସ୍ତ ତୀର୍ଥମାନଙ୍କୁ ମଧ୍ୟ ସେଇ ହନୁମାନଙ୍କ କୁମୁଦ ହନୁମାନଙ୍କ ନିକଟରୁ ଏ ଆଳତିକି ଟିକେ ପ୍ରଦାନ କରିଥାନ୍ତି ଏବଂ ତାପରେ ତାଙ୍କର ଲକ୍ଷ୍ୟସ୍ଥଳ ନୀଳଚକ୍ର ନିକଟକୁ ଯିବା ପାଇଁ ମଧ୍ୟ ଆଗଭର ହେବେ। ତେଣୁ ଯେତେବେଳେ ବି ଆମେ ପ୍ରଭୁଙ୍କର କଥା ଶ୍ରବଣ କରିବା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ତେବେ ହିଁ ପ୍ରଭୁ ଆମ କଥା ଚିନ୍ତା କରିଥାନ୍ତି। କାରଣ ନିଜେ ପ୍ରଭୁ କହିଲେ, ନାରଦକୁ କହିଛନ୍ତି, ନାରଦ ମୁଁ ଧ୍ୟାନ କରୁଛି, ମୋର ଭକ୍ତକୁ ଧ୍ୟାନ କରୁଛି, ମୋର ପ୍ରିୟ ଭକ୍ତକୁ ଧ୍ୟାନ କରୁଛି। ଭଗବାନ ନିଜର ପ୍ରିୟ ଭକ୍ତକୁ ହିଁ ଧ୍ୟାନ କରିଥାନ୍ତି। ନାରଦ ପଚାରିଲେ ସେ ଭକ୍ତ କ'ଣ ଆପଣଙ୍କ ଠାରୁ ଶ୍ରେଷ୍ଠ ଯେ ଆପଣ ତାର ଧ୍ୟାନ କରୁଛନ୍ତି? ଭଗବାନ ମଧ୍ୟ ଉତ୍ତର ଦେଇଛନ୍ତି ଦେବର୍ଷି ନାରଦଙ୍କର। ଭଗବାନ କହିଲେ ହଁ, ମୋ ଭକ୍ତ ମୋଠାରୁ ଶ୍ରେଷ୍ଠ। ଭଗବାନ ପଚାରିଲେ ନାରଦ ତୁମେ କହିଲ ଦେଖି ସମସ୍ତଙ୍କ ଠାରୁ ବଡ଼ କିଏ? ନାରଦ କହିଲେ ପୃଥିବୀ। ପ୍ରଭୁ କହିଲେ ପୃଥିବୀ, ପୃଥିବୀ ଶେଷ ନାଗ ଉପରେ ହିଁ ଆଧାରିତ, ତାହେଲେ ସେ ବଡ଼ ହେଲା କିପରି? ନାରଦ କହିଲେ ତାହେଲେ ଶେଷ ନାଗ ବଡ଼। ଭଗବାନ କହିଲେ ଶେଷ କିପରି ବଡ଼? ସେ ଶଙ୍କରଙ୍କ ହାତରେ କଙ୍କଣ, ତେଣୁ ଶେଷନାଗ ଠାରୁ ଶଙ୍କର ବଡ଼, ତାଠାରୁ ବଡ଼ ରାବଣ। କାରଣ ସିଏ ଯେତେବେଳେ କହିଲେ ଶଙ୍କର ହାତରେ କଙ୍କଣକୁ ଧରିଛନ୍ତି, ତେଣୁ ଶେଷନାଗ ଠାରୁ କଙ୍କଣ ବଡ଼, ତାଠାରୁ ବଡ଼ ରାବଣ, କାରଣ ସେ କୈଳାସ ପର୍ବତକୁ ଧରିଛି, ଉଠାଇଛି। ତେଣୁ ରାବଣ ଠାରୁ ବଡ଼ କିଏ? ନା ରାବଣ ଠାରୁ ବଡ଼ ହେଲା ବାଳୀ, ବାଳୀ ଶ୍ରେଷ୍ଠ। ରାମ ରାବଣକୁ ମାରିଥିଲେ, ତେଣୁ ରାମ ଶ୍ରେଷ୍ଠ। ନାରଦ କହିଲେ ପ୍ରଭୁ ଆପଣ ଶ୍ରେଷ୍ଠ। ଭଗବାନ କହିଲେ ନା, ମୋ ଅପେକ୍ଷା ମୋର ଭକ୍ତ ଶ୍ରେଷ୍ଠ, ମୁଁ ଭକ୍ତକୁ ହିଁ ହୃଦୟରେ ରଖି ସବୁ କାର୍ଯ୍ୟ କରେ, ତେଣୁ ସିଏ ସବୁଠାରୁ ଶ୍ରେଷ୍ଠ। ଭଗବାନଙ୍କ ଭକ୍ତ ଭଗବାନଙ୍କ ଠାରୁ ବଡ଼। ତେଣୁ ଏକଥା ଯେତେବେଳେ ଭଗବାନ ନିଜେ ସ୍ୱୀକାର କରୁଛନ୍ତି, ଉଚ୍ଚାରଣ କରୁଛନ୍ତି ଦେବର୍ଷି ନାରଦ ପାଖରେ, ଯେତେ ନାରଦ ବୁଲେଇଲେ ବି କହିଲେ ପ୍ରଭୁ ଆପଣ ହିଁ ବଡ଼, କାରଣ ଆପଣ ରାବଣକୁ ଆପଣ ମାରିଛନ୍ତି, ରାବଣକୁ ଆପଣ ରାମ ରାବଣକୁ ମାରିଲେ, ତେଣୁ ଆପଣ ହିଁ ଶ୍ରେଷ୍ଠ। ନା, ମୋଠୁ ଶ୍ରେଷ୍ଠ ଭକ୍ତ, ଭକ୍ତ ମୋର ସେବା ଚାହିଁଥାଏ, ମୋର ନିଷ୍କାମ ଭକ୍ତ ମୁକ୍ତି ଇଚ୍ଛା କରେ ନାହିଁ, ସେ ମୋ ସେବା ବ୍ୟତୀତ ଅନ୍ୟ କିଛି ଚାହେଁ ନାହିଁ। ଆଜି ସେଇ ସେବା କରୁଛନ୍ତି ଅନନ୍ୟ ଭକ୍ତ ଚୁନରା ସେବକ ଭକ୍ତି ମାଧ୍ୟମରେ।
भक्ति द्वारा ही सेवा करुछन्ते। सेवा निष्काम सेवा से करिवे, मन भितरे कोनोसी कामना एमानकर नाही, केवल जाइछन्ती श्रीमंदिरर चूलदेशक प्रभु आमे होउछ निमित्त मात्र आपणकर सेवा आपण करुछन्ती, प्रत्येक दिन आपणकर सेवा आपण भी एहा करउछन्ती। पतका ध्वजा बंधा जो जेतेबेले चालीची आपण देखुछन्ती, प्रत्येक पतका इतस्तत होउछन्ती ए पवन द्वारा, किभली भावरे अनंत आकाश तले मुक्त भावरे से उड़ीबे, धन्य होइछन्ती आज प्रभुंकर नीलचक्र रे लागी हुई। पतका मध्य धन्य मणुछन्ती, मूली बाउंशटी सी भी मध्य धन्य मणुछि, को प्रारब्ध कर्म रे वृक्ष जन्म पाई पुणी वृक्ष जन्म रु से प्रभुंक सेवारे आसीब, कारण बाउंश मशाणी सेवारे जाई थाए, पुणी माउंश बाउंश प्रभुंक सेवारे आसी थाए। ए बाउंश खंडी आज निजुकु धन्य मानिची प्रभुंकर नीलचक्र रे जेते बेले लागी हे जाई, संज्ञा परिवर्तन संज्ञा तार बदली जाइछि, अक्षय दंड ब्रह्म दंड रे से रूपांतरित होइछि, संबोधित होउछन्ति। सेइ भलि भाव रे निष्काम प्रेम द्वारा बा निष्काम भक्त मोर सेवा ही छाड़ी से मोरी सेवारे रहिथाय, तेणु निश्चित भाव रे जेतेबेले भगवान को प्रति साजुज्य मुक्ति मध्य स्वीकार करे नाही, किए सेवा जे चाहिथाय, भक्त भगवान कर नित्य सेवा चाहे, मुक्ति भगवान को दासी हो जाए, ब्रह्मलोक रे अप्राप्य भक्ति केवल पृथ्वी रे ही मिले, मला परे भक्त मोर प्रेम रूपी अप्राकृतिक स्वरूप को प्राप्त होई थाए। देहाशक्त मनुष्यर आधारित हुए अधोगति होई थाए, जे देहाशक्त मनुष्यर तार अधोगति होई थाए, ये मध्य सुंदर भाव भगवान निजे ही उच्चारण करिछन्ते। तेणु जीवर सबुबले परिवर्तन रहिछि, शैशव अवस्थारु वृद्धावस्था पर्यंत तार परिवर्तन आसीब, जीवर वृद्धावस्था रे दुख रहिथाय, वृद्धावस्था रे दुख सहिबाकु पड़िथाय, केही सेवा करिवे नाही, तुमे तुमर पिता माताक सेवा नकले वृद्ध अवस्था रे मध्य तुमर संतान तुमर सेवा करिवे नाही। जदि आमे का पाई किछि करिथिबा, आमो पाई निश्चित भाव रे प्रभु का हृदय रे पसी आमर कथा चिंता करिवे, कारण प्रभु भगवान सदाबेले चिंता करंति भक्तंकर कथा, भक्त को ही ध्यान करंति। देवर्षि नारद को स्पष्ट भाव रे कहिले, पतित पावन बाना एकाठी करी सेई मंदिर रो शिष्य बाहागुरु पहुंची देइचंती पाट अगणा, पाट अगणा रे आसी पहुंची जाइची, कौन ना प्रभुंकर सेई उलागी होइतिबा समस्त पतका, तेणु जेतेबेले सेई पतका को देखि देले ध्वजा बंधा सेवा को देखि देले मन परिवर्तन हो जाए, सेइ भली प्रभुंकर नाम निरंतर बसी जप कले मध्य परिवर्तन आसी थाए, भावनार परिवर्तन आसी थाए, चिंतार परिवर्तन आसी थाए। जेबे भी आमे प्रभुंकर कथा चिंता करुछे, किछि दुख आसिले प्रभुंकर कथा चिंता करुछे, आउ दुखर साथी हेउछन्ते प्रभु, सुखर साथी अनेक आसिबे, पाखेरे पैसा अछि त अनेक आसिबे, पकेटरु पैसा सरी जीव गोटी कपरे गोटी समस्ते खसी जीवे, जेतेबेले आपण मागिबाकु चाहिबे सेतेबेले समस्त बंधु निकटरु खसी जाइथिबे, रात समस्ते एकाठी हे सन्देह बेलू, देलावाला पाखे समस्ते रही थे, ठीक देखिए मागिबा वाला जितेबाला देवा वाला मागिबा आरंभ करदेव आउ पाखे कई रही, तेणु सुखर साथी समस्ते रही, दुखर साथी केवल भगवान, आपण दुखरे पड़ता बेले प्रभुंकर नाम नियंतु कि प्रभुंकर नाम न नियंतु, प्रभु को भक्ति करंतु किबा प्रभु को भक्ति न करंतु, दुखरे रहिछंति माने भगवान ही आपन को उद्धार करिथा,
ଆଜି ସେଇ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଛି ବୋଲି ସିଂହଦ୍ୱାର ସମ୍ମୁଖରେ ଭକ୍ତ ଦେଖୁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ। ମାଳାକୃତି ପତାକାକୁ ସୁନ୍ଦର ଭାବରେ ବାନ୍ଧୁଛନ୍ତି ଚୁନରା ସେବକ। ଏଇ ମାଳାକୃତି ପତାକା ହିଁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବନ୍ଧା ହେଇଯାଏ ପବନର ଗତିରେ ସେ ଯେଭଳି ନୃତ୍ୟ ଆରମ୍ଭ କରିଦିଅନ୍ତି ପ୍ରତ୍ୟେକ ମନ ଭିତରେ ଭାବ ପ୍ରତ୍ୟେକ ମନ ଭିତରେ ଖୁସି ସେଇଭଳି ନାଚି ଉଠିଥାଏ ମନ ଉତ୍ଫୁଲ୍ଲିତ ହୋଇଥାଏ ମନ ନାଚି ଉଠିଥାଏ। ପତାକା ଯେତିକି ନାଚିଥାଏ ଭକ୍ତର ମନ ସେତିକି ନାଚିଥାଏ କାରଣ ଇଏ ନଚିଲାବାଲା ଠାକୁର ଇଏ ନାଚିଲାବାଲା ଠାକୁର ଇଏ ନାଚିଲାବାଲା ଠାକୁର ଇଏ ନଚେଇଲାବାଲା ଠାକୁର। ସବୁବେଳେ ଭକ୍ତକୁ ନଚେଇବେ କିନ୍ତୁ ଦିନେ ସେ ନାଚିଥାନ୍ତି ଭକ୍ତ ସମ୍ମୁଖରେ ଯେତେବେଳେ ପ୍ରଭୁ ରଥାରୂଢ଼ ହେବେ ପହଣ୍ଡି ହେଇ ସମଗ୍ର ଜନତା ଭକ୍ତ ସମାଜ ଉପସ୍ଥିତ ସମ୍ମୁଖରେ ବଡ଼ଦାଣ୍ଡରେ ମହାପ୍ରଭୁ ନାଚି ନାଚି ବାଇଶି ପାବଚରେ ଆସନ୍ତି ଶ୍ରୀମନ୍ଦିର ଭିତରୁ। ତେଣୁ କୁହାଯାଏ ପ୍ରଭୁ ନଚେଇ ପାରନ୍ତି ପ୍ରଭୁ ବି ନାଚି ପାରନ୍ତି। ସୁନ୍ଦର ଭାବରେ ମାଳାକୃତି ପତାକାକୁ ହଳଦିଆ ରଙ୍ଗର ଧଳା ରଙ୍ଗର ଆଜି ବିଶେଷ ଭାବରେ ହଳଦିଆ ରଙ୍ଗର ଅଧିକନ୍ତୁ ଦୃଶ୍ୟମାନ ହେଉଅଛନ୍ତି। କେତେବେଳେ ନାଲି ରଙ୍ଗର ଅଧିକ ପତାକା ଦୃଶ୍ୟମାନ ହୋଇଥାନ୍ତି ତେଣୁ କେତେବେଳେ କେଉଁ ରଙ୍ଗର ପତାକା ଦୃଶ୍ୟମାନ ହେବେ ସେ ପ୍ରଭୁ ଜାଣିଛନ୍ତି ସବୁ ପ୍ରଭୁଙ୍କୁ ଜଣା। ଏଇ ଭାବ ଆସିବା ଦରକାର ସବୁ ହିଁ ପ୍ରଭୁ ମୁଁ ଯାହା କରୁଛି ପ୍ରଭୁଙ୍କ ଆଦେଶରେ ମୁଁ ଆଜି ଯାହା ମୁଠେ ଭାତ ଖାଇଲି ପ୍ରଭୁଙ୍କ କୃପାରୁ ମୁଁ ଆଜି ଖଣ୍ଡିଏ ବସ୍ତ୍ର ପିନ୍ଧିଛି ଏ ପ୍ରଭୁଙ୍କ ଦୟାରୁ ଏ ଭାବ ଯେତେବେଳେ ଆସେ ଚିତ୍ତ ଭିତରେ ହୃଦୟ ଭିତରେ ସେତେବେଳେ ହିଁ ପ୍ରଭୁକୁ ଆମେ ପାଇପାରିବା। ପ୍ରଭୁ ଆମ କଥା ଚିନ୍ତା କରିବେ କାରଣ ଆମେ ପ୍ରଭୁଙ୍କ କଥା ଚିନ୍ତା କରୁଛୁ। ନିଷ୍କାମ ପ୍ରେମ ହେଉଛି ଭଗବାନଙ୍କ ସହିତ ରଖିବା କଥା। ଆମେ ପ୍ରଭୁଙ୍କୁ ଚିନ୍ତା କରିବା ପ୍ରଭୁ ନିଶ୍ଚିତ ଆମ କଥା ଚିନ୍ତା କରନ୍ତି। ତେଣୁ ବାସ୍ତବରେ ସେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମ। ନିଜର ଘର ଦ୍ୱାର ଛାଡ଼ି କାମ ଧନ୍ଦା ଛାଡ଼ି ପୁରୀକି ଯିବି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସିଂହଦ୍ୱାର ମୁହଁରେ ରହି ଦର୍ଶନ କରିବି ଏ ଯେଉଁ ଭାବନା ଏ ଯେଉଁ ମନର ସଂକଳ୍ପ ମନ ଭିତରେ ସଂକଳ୍ପ ଆଣିବା ପ୍ରଥମ କର୍ତ୍ତବ୍ୟ ମନକୁ ଦୃଢ଼ କରିବା ପ୍ରଥମ କର୍ତ୍ତବ୍ୟ। ଦୃଢ଼ତାର ସହିତ ଏ ମନ ଏ ହୃଦୟକୁ ଭଗବାନଙ୍କ ପାଖରେ ରଖିଦେବା। ମାଳାକୃତି ପତାକା ଯେତେବେଳେ ବାନ୍ଧି ସାରିଛନ୍ତି ଚୁନରା ସେବକ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ତାଙ୍କର ନୀଳଚକ୍ରକୁ ଅତିକ୍ରମ କରିବେ କର୍ଣ୍ଣିକା ନିକଟରେ ଯାଇ ପହଞ୍ଚିବେ ବ୍ରହ୍ମଦଣ୍ଡ ନିକଟରେ। ଅଣ୍ଟାରେ ରଖିଥିବା ପତାକା ଯେଉଁ ପତାକାକୁ ସେ ଅଣ୍ଟାରେ ରଖି ତଳୁ ନେଇଥିଲେ ସେ ସ୍ୱଳ୍ପ ସ୍ଥାନରେ ସମ୍ପୂର୍ଣ୍ଣ ହାତ ବଢ଼ାଇ ଦେଲେ ନୀଳଚକ୍ରରେ ହାତ ବାଜିଥାଏ ସେଇ ସମ୍ପୂର୍ଣ୍ଣ ସ୍ଥାନ ନଥିଲେ ମଧ୍ୟ ସଂକୀର୍ଣ୍ଣ ସ୍ଥାନରେ ସ୍ୱଳ୍ପ ସ୍ଥାନରେ ସେ ତାଙ୍କର ପତାକାକୁ ଅଣ୍ଟାରୁ କାଢ଼ି ସେଇ ପତାକା ବୋଧ ହୁଏ ପତିତ ପାବନ ପତାକା ଆଜି ହଳଦିଆ ରଙ୍ଗ ଯେତେବେଳେ ସେ ଉପରକୁ ଯିବେ ଯିବା ପାଇଁ ପ୍ରସ୍ତୁତ ହେଲେଣି ବୁଲିଗଲେଣି ପ୍ରଣାମ କଲେଣି ନୀଳଚକ୍ରଙ୍କୁ ଆରମ୍ଭ କରିବେ ତାଙ୍କର ଯାତ୍ରା ପହଞ୍ଚିଗଲେଣି। କର୍ଣ୍ଣିକାପଟରେ ନିକଟରେ ପହଞ୍ଚିବାକୁ ଯେତେବେଳେ ଯାଆନ୍ତି ସେତେବେଳେ ସିଂହଦ୍ୱାର ସମ୍ମୁଖ ଶ୍ରୀମନ୍ଦିର ଭିତର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଥରି ଉଠିଥାଏ ପ୍ରତ୍ୟେକ ହୃଦୟ ଭିତରେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ। ଏଭଳି ଭାବରେ ସେ ଭକ୍ତମାନେ ତାଙ୍କର ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଦୁଇ ହାତକୁ ଉର୍ଦ୍ଧ୍ୱ ବାହୁ ହେଇଯାଆନ୍ତି। ବ୍ରହ୍ମଦଣ୍ଡ ଯେତେବେଳେ ଆସିଥାଏ ବା ପତିତ ପାବନ ତାଙ୍କର ହାତ ନିକଟକୁ ଆଣିଥାନ୍ତି ଏ ହେଉଛି ପରିବର୍ତ୍ତନ ଧ୍ୱଜାବନ୍ଧା ପରିବର୍ତ୍ତନ ଧ୍ୱଜାବନ୍ଧା ସମୟ ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନା ଯେତେବେଳେ ଶୂନ୍ୟତା ରହୁଛି କେହି ମୁହୂର୍ତ୍ତ ପାଇଁ ଶୂନ୍ୟତା ରହିଥାଏ ନଚେତ 365 ଦିନ ମହାପ୍ରଭୁଙ୍କର ପତାକା ଲାଗି ହୋଇଥାଏ 365 ଦିନ ମହାପ୍ରଭୁଙ୍କର ନୀଳଚକ୍ରରେ ପତାକା ରହିଥାଏ। ପତାକା ନଥିଲେ ମହାପ୍ରଭୁ ଭୋଗ ଗ୍ରହଣ କରନ୍ତି ନାହିଁ ନୈବେଦ୍ୟ ହୋଇନଥାଏ।
ତେଣୁ ପ୍ରଥମେ ପତକା ରହିବା ନିର୍ଦ୍ଧାର୍ଯ୍ୟ। ସେଇ ପତିତ ପାବନ ପତକା ପ୍ରତ୍ୟେକ ଦିନ ପରିବର୍ତ୍ତନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଅନନ୍ୟ ସେବକଙ୍କୁ ମହାପ୍ରଭୁ ନିର୍ଦ୍ଦେଶ ଦେଇ ଆଦେଶ ଦେଇ ସେବକ କୂଳରେ ଜନ୍ମ ଦେଇଛନ୍ତି ଚୁନରା ସେବକ। ଏ ଶୂଦ୍ର ସେବକ ହେଲେ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାନ୍ତି, କାରଣ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି, ଶୂଦ୍ର ସେବକ ରହିଛନ୍ତି, ବୈଶ୍ୟ ସେବକ ରହିଛନ୍ତି। ପ୍ରତ୍ୟେକ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି। ଆଜି ଭକ୍ତମାନେ ଅତ୍ୟନ୍ତ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ସେଇ ଅନ୍ତର୍ହୃଦୟ ଭିତରେ ପ୍ରଭୁଙ୍କର ନାମକୁ କରି ହୃଦୟକୁ ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ହଳଦିଆ ରଙ୍ଗର ପତାକା ପୀତବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ବନବାଳୀ ଯେତେବେଳେ ପିନ୍ଧନ୍ତି ପୀତବସ୍ତ୍ର ପିନ୍ଧିଥାନ୍ତି, ସେ ପୀତବସ୍ତ୍ରକୁ ତାଙ୍କୁ ଏଭଳି ଭାବରେ ଭଲ ଲାଗିଥାଏ। ସେଥିପାଇଁ କୁହାଯାଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଭକ୍ତ ସେଇ ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର, ଉର୍ଦ୍ଧ୍ୱ ବାହୁ ହେଇ ପ୍ରଭୁଙ୍କର ସେଇ ନାମକୀର୍ତ୍ତନ ଟିକିଏ କରିଦେଉଛନ୍ତି। ସଦାବେଳେ କର୍ମ ଭିତରେ ରହିଛେ, ଏ ଧର୍ମ ଭିତରେ ଧର୍ମ ପରିବେଶକୁ ଧର୍ମ ଭିତରକୁ ଯେତେବେଳେ ଆସିଛେ ସେ ପ୍ରଭୁଙ୍କର ନାମଟିକୁ ଉଚ୍ଚାରଣ କରିଦେବା। ଅନନ୍ତ ଆକାଶକୁ ଯେତେବେଳେ ଇଏ ପତକା ପତିତ ପାବନ ପତକା ଉଠି ଯାଇଛନ୍ତି, ସେଇ ଅନନ୍ତ ଆକାଶ ତଳେ ଯେତେବେଳେ ଫରଫର ହେଇ ଉଡ଼ୁଛନ୍ତି, କିଭଳି ଭାବରେ ଭକ୍ତଙ୍କର ଦେଖନ୍ତୁ ହରିବୋଲ ଏବଂ ଆନନ୍ଦ। ଅକ୍ଷୟ ଦଣ୍ଡକୁ ପୁନର୍ବାର ନୀଳଚକ୍ର ଦ୍ୱାରା ରୁନ୍ଧି ବାନ୍ଧି ଦେଉଛନ୍ତି ଚୁନରା ସେବକ। ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିଛନ୍ତି ଆଜି। ଅକ୍ଷୟ ଦଣ୍ଡରେ ପତକା ବନ୍ଧା ଯାଇଛି ଯେତେବେଳେ ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, ଯେତେବେଳେ ସେବା କରିବାକୁ ଯାଆନ୍ତି ପ୍ରଣାମ କରିବେ, ସେବାକୁ ବଢ଼ିଲା ପରେ ବି ପ୍ରଣାମ କରିଥାନ୍ତି। ନୀଳଚକ୍ରକୁ ଗୋଟିଏ ପରେ ଗୋଟିଏ ସେ ଓହ୍ଲେଇ ଆସି ଦଧି ନଉତି ନିକଟରେ ପହଞ୍ଚିଛନ୍ତି। ଦଧି ନଉତି ନିକଟରେ ମଧ୍ୟ ପହଞ୍ଚିଲା ପରେ ତୁଳସୀର ମାଳ କର୍ପୂର ମଧ୍ୟ ନୀଳଚକ୍ରଙ୍କୁ ଅର୍ପଣ କରିଥାନ୍ତି। ସେଇ ନୀଳାଦ୍ରି ବିହାରୀ ନୀଳ କନ୍ଦର ନୀଳ ପର୍ବତ ନୀଳ ଶୈଳ ନୀଳ ଆକାଶ ନୀଳ ପର୍ବତ ନୀଳ ଆକାଶରେ ନୀଳ ଚକ୍ର, ପ୍ରକୃତରେ ଆମେ କହୁଛେ ଆଜି ହିଁ ଅନୁଭବ କରୁଛେ ସେ ନୀଳ ଆକାଶ ତଳେ ନୀଳଚକ୍ରର ଦର୍ଶନ। ସମ୍ପୂର୍ଣ୍ଣ ରୂପେ ଆମେ ସେ ଦର୍ଶନ ତୁଳସୀର ମାଳକୁ ଆଜି ଚୁନରା ସେବକ କାଢ଼ି ସେଇ ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ ତାଙ୍କର ଜ୍ୱାଳାପିଣ୍ଡି ନିକଟରେ ଅର୍ପଣ କରିବେ ଏ ତୁଳସୀର ମାଳ। ତୁଳସୀ ମାଳକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ସେ ନୀଳଚକ୍ର ଆୟୁଧ ବା ବିଗ୍ରହ ବୋଲି ଅଷ୍ଟଧାତୁରେ ବିଗ୍ରହ ଚକ୍ରଙ୍କର ପାଇଁ ନେଇଥିଲେ ତୁଳସୀର ମାଳକୁ ଅର୍ପଣ କରି ପ୍ରଣାମ କରି ପୁନଶ୍ଚ ତାଙ୍କର ଏ ଯେଉଁ ପତାକାକୁ ନେଲେ ଇଏ ସମ୍ପୂର୍ଣ୍ଣ ରୂପେ ଲାଗି ପତାକା। ଅନେକ ପତାକା ଯେତେବେଳେ ଆସିଥାଏ ଖଣ୍ଡିଏ ଗୋଟିଏ ପତାକା ବନ୍ଧାଯିବ ଅକ୍ଷୟ ଦଣ୍ଡରେ, ତିନି ଗୋଟି ପତାକା ମାଳାକୃତି ପତାକା ବନ୍ଧା ଯାଇଥାଏ ଅର ଦ୍ୱାରା, ଏବଂ ଆଉ ଯାହା ପତାକା ସବୁ ସେ ନୀଳଚକ୍ରର ଫାଙ୍କ ଦ୍ୱାରା ହିଁ ଅରର ମଧ୍ୟଭାଗରେ ହିଁ ରଖି ଗଣ୍ଠି କରିଦେଇଥାନ୍ତି। ସମସ୍ତ ପତାକା କିନ୍ତୁ ନୀଳଚକ୍ରକୁ ସ୍ପର୍ଶ କରେଇଥାନ୍ତି, ସ୍ପର୍ଶ ମାତ୍ରଣ୍ୟ ପ୍ରଭୁଙ୍କୁ ଲାଗି ହୋଇଅଛି। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ସେବାକୁ ସମ୍ପନ୍ନ କରି ଚୁନରା ସେବକ ଆଜି ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସ୍ୱସ୍ଥାନକୁ। ଗମନ କରିଥିଲେ ଉର୍ଦ୍ଧ୍ୱପ୍ରଦେଶକୁ ନୀଳଚକ୍ର ନିକଟକୁ, ନୀଳଚକ୍ରରେ ତାଙ୍କର ଧ୍ୱଜାବନ୍ଧା ସରିବା ପରେ ସେ ଆଉ ମୁହୂର୍ତ୍ତକେ ପାଇଁ ସେ ନୀଳଚକ୍ରରେ ରୁହନ୍ତି ନାହିଁ। ନୀଳଚକ୍ରଙ୍କୁ ମେଲାଣି ମାଗି କୁମୁଦ ହନୁମାନଙ୍କୁ ମେଲାଣି ମାଗି ସେ ପ୍ରତ୍ୟାବର୍ତ୍ତନ କରନ୍ତି ତାଙ୍କର ସ୍ୱସ୍ଥାନ ସେଇ ପାଟ ଅଗଣାକୁ। ପ୍ରଭୁଙ୍କର ସେବା କରିବା ପାଇଁ ଯେଉଁ ଅଗଣାରୁ ସେ ଆରମ୍ଭ କରିଥାନ୍ତି ସେଇ ଅଗଣାକୁ ପ୍ରଭୁଙ୍କର ଅଗଣାକୁ ଚାଲି ଆସନ୍ତି, କାରଣ ପ୍ରଭୁ ବିରାଟ ବଡ଼ ଅଗଣା ରଖିଛନ୍ତି। ପ୍ରଭୁଙ୍କ ଘରେ ପ୍ରଭୁ ସବୁ ରଖିଛନ୍ତି, ପ୍ରଭୁଙ୍କ ଘରେ ଅଗଣା ରହିଛି, ପ୍ରଭୁଙ୍କ ଘରେ ଶ୍ମଶାନ ରହିଛି, ପ୍ରଭୁଙ୍କ ଘରେ ଉଦ୍ୟାନ ରହିଛି, ପ୍ରଭୁଙ୍କ ଘରେ ତାଙ୍କର ରୋଷଶାଳା ରହିଛି। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଯାହା ଯାହା ରଖିବା କଥା ପ୍ରଭୁ ରଖିଛନ୍ତି। ତେଣୁ ଏଭଳି ମନ୍ଦିରଟିଏ ମହାପ୍ରଭୁ ରଖିଛନ୍ତି, ସେଠି ସବୁକିଛି ଆପଣ ଶ୍ମଶାନ ଠାରୁ ଆରମ୍ଭ କରି ଆନନ୍ଦ ବଜାର ପର୍ଯ୍ୟନ୍ତ
ଗୋଟିଏ ପଟେ ଶ୍ମଶାନ, ଶ୍ମଶାନକୁ ଯିବେ, ପ୍ରକୃତ ବାସ୍ତବ ଆନନ୍ଦ ଅନୁଭବ କରିବେ। ଯେତେବେଳେ ସ୍ୱର୍ଗଦ୍ୱାରକୁ ଯାଉଛନ୍ତି, କୌଣସି ଶ୍ମଶାନକୁ ଯାଉଛନ୍ତି, ବାସ୍ତବ ଆନନ୍ଦ ଅନୁଭବ କରନ୍ତି ଶ୍ମଶାନରେ। କାହିଁକି ନା ନିଜେ ବାସ୍ତବତାକୁ ପଳାଇ ଆସନ୍ତି। ମୋହ ସ୍ପର୍ଶ କରିନଥାଏ, ଆସକ୍ତି ସ୍ପର୍ଶ କରିନଥାଏ, ମିଛ ମାୟା ସଂସାରର ମୋହ ସ୍ପର୍ଶ କରିନଥାଏ। ତେଣୁ ବାସ୍ତବରେ ପ୍ରଭୁ ଯେତେବେଳେ ବାସ୍ତବତାକୁ ନେଇ ଆସନ୍ତି, ସେତେବେଳେ ଆନନ୍ଦ ମିଳିଥାଏ। ସଦାନନ୍ଦଙ୍କର ସତ୍ ଚିତ୍ ଆନନ୍ଦ ଅନୁଭବ କରିଥାଉ, କାରଣ ଭଗବାନ ହିଁ ସତ୍ରେ ରହିଛନ୍ତି, ଚିତ୍ରେ ରହିଛନ୍ତି, ଆନନ୍ଦ ରହିଛନ୍ତି। ସତ୍ ଚିତ୍ ଆନନ୍ଦ ହେଉଛନ୍ତି ପ୍ରଭୁ। ସଦାନନ୍ଦ ବୋଲି କୁହାଯାଏ, ଜଗଦାନନ୍ଦ ବୋଲି କୁହାଯାଏ। ସେଇ ସଦାନନ୍ଦ, ଜଗଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ, ତାଙ୍କରି ହିଁ ଶରଣାପନ୍ନ ବିଧେୟ, ତାଙ୍କରି ପଦାରବିନ୍ଦକୁ ଲୟ ରଖି ଏ ଜୀବନକୁ ଯେତେବେଳେ ଅତିବାହିତ କରିବା, ପ୍ରଭୁ କରିବେ ଥୟ। ମୋର ପାଖେ ରଖିଲେ ଲୟ, ତତେ କରିବି ମୁଁ ନିଶ୍ଚିତ ଥୟ। ତେଣୁ ପ୍ରଭୁଙ୍କ ପାଖରେ ଲୟ ରହୁ। ପ୍ରଭୁଙ୍କ ନାମକୁ ସର୍ବଦା ଆମେ ଜପ କରିଥାଉ, ତୁଣ୍ଡରେ ଧରିଥାଉ, ଭକ୍ତି ଭାବକୁ ଜାଗ୍ରତ କରିବା। ଭକ୍ତି ଦ୍ୱାରା ହିଁ ପ୍ରଭୁଙ୍କୁ ପାଇବା, ଭକ୍ତି ଦ୍ୱାରା ହିଁ ଆନନ୍ଦ ପାଇବା, ଭକ୍ତି ଦ୍ୱାରା ହିଁ ମୁକ୍ତି ପାଇବା, ଭକ୍ତି ଦ୍ୱାରା ହିଁ ଶକ୍ତି ପାଇବା। ଭକ୍ତବନ୍ଧୁ, ଧ୍ୱଜା ବନ୍ଧା ପରେ ପରେ ଆମେ ଆପଣମାନଙ୍କୁ ପରମଶାସ୍ତ୍ର ଭାଗବତ, ଯେଉଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କଲେ ପ୍ରଭୁଙ୍କର କୃପା ମିଳିଥାଏ, ସେହି ପରମଶାସ୍ତ୍ର ଭାଗବତ 11 ସ୍କନ୍ଦ 9 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଶିବଲାଳିତର କଣ୍ଠର ସ୍ୱରରେ ଆସନ୍ତୁ ସେହି ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିଯିବା, ଆନନ୍ଦ ସହିତ ପ୍ରଭୁଙ୍କର ସତାକୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।